CMC, BMC. କଟକ ଆଣ୍ଡ ଭୁବନେଶ୍ୱର ଆମେ ବାରମ୍ବାର ଡ୍ରେନେଜ୍ ଡିଭିଜନ୍ ଦାବି କରିଆସିଛୁ ଯେ ଯେଉଁ ଯେଉଁ ଜାଗାରେ ୱାଟର୍ ଲକ୍ଡ଼ ହେଉଛି ସେଠି ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଏବଂ କଭର୍ ଡ୍ରେନ୍ କରି ପାଣି କିପରି ଯିବ ଏବଂ ମଇଳା ଜମିବ ନାହିଁ, ରାସ୍ତାରେ ବ୍ଲକେଜ୍ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କଟକରେ ମଧ୍ୟ ବିଭିନ୍ନ ଜାଗାରେ କଲଭର୍ଟ କରିକି ପାଣି ନିଷ୍କାସନ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି ଏବଂ ବକ୍ସ ଡ୍ରେନ୍ କାମ ଚାଲିଲା ବେଳକୁ ସେଇଟା ମୁଖ୍ୟ ଡ୍ରେନ୍ କଟକ ସହରର, ଇଏ ଯେଉଁ ପରିମାଣରେ ବର୍ଷା ହେଉଛି ସେଥିରେ ଗୁଡ଼ାଏ ପମ୍ପ ଲଗାଇକି ପାଣି ଅଲଗା ବାଟରୁ ନେବା ପାଇଁ ଯୋଜନା କରାହେଇଛି, କିନ୍ତୁ ମ୍ୟୁନିସିପାଲ ସେଥିରେ ମଧ୍ୟ ଫେଲ୍ ହେଇଛି, ଯେଉଁଥିପାଇଁ କିଛି ଅଞ୍ଚଳରେ ପାଣି ବର୍ତ୍ତମାନ ଜମିକି ଅଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ତାକୁ ନିଷ୍କାସନ କରାଯିବ। ତତ୍ପର CMC ସବୁ ତତ୍ପରତା ଦେଖାଉଛନ୍ତି, କେବଳ ଫଟୋ ଉଠାଇକି ଫଟୋ ସେସନ୍ କରିକି ଯେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସେଠି ଦେଖାଉଛନ୍ତି ଯେ ଆମେ କାମ କରିଦେଉଛୁ ବୋଲି, କିନ୍ତୁ କାମ ଅତି ନିମ୍ନମାନର ହେଉଛି ଏବଂ କାମ ଠିକ୍ସେ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ଅବସ୍ଥା ସୃଷ୍ଟି ହୋଇଛି। ପଙ୍କା ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରିଲା ନାହିଁ, 30% ମାତ୍ର ପଙ୍କା ଉଦ୍ଧାର କାର୍ଯ୍ୟ ହେଲା, ଯେଉଁଥିପାଇଁ ଆଜି ଡ୍ରେନ୍ ବ୍ଲକ୍ ହୋଇକି ଅଛି, ପାଣି ଯାଇପାରୁନାହିଁ। ତେଣୁ କେବଳ ଧର୍ମକୁ ଆଖିଠାରେ ମାରିବା ପରି କାର୍ଯ୍ୟକ୍ରମ ଆମେ ଭାବିଥିଲୁ, ବୋଧେ ନିର୍ବାଚିତ ପ୍ରତିନିଧି ଆସିଲା ପରେ, ନିର୍ବାଚିତ ମେୟର ଆସିଲା ପରେ କାମ ତ୍ୱରାନ୍ୱିତ ହେବ, କିନ୍ତୁ କାମ ଆହୁରି ଖରାପ ହୋଇଯାଇଛି। କେବଳ କିପରି ଭାବରେ PC ମିଳିବ ତାଙ୍କୁ, ସେ ବ୍ୟବସ୍ଥାରେ ସେମାନେ ଲାଗିଛନ୍ତି।